ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ମୁଁ ଫୁଲ ତୋଳିବାକୁ ଗଲି। ମଲ୍ଲି ଫୁଲ ତୋଳିଲି, ମନ୍ଦାର ଫୁଲ ତୋଳିଲି, ତରାଟ ମଧ୍ୟ ହୋଇଥିଲା, ନେଇକି ଆସିଲି। ଆସିଲା ପରେ ଜିମ୍ ବାହାରିଲି। ଜିମ୍ରେ ଯାଇ ପହଞ୍ଚିଗଲି। ଜିମ୍ରେ ଯାଇ ପହଞ୍ଚି ଜିମ୍ରେ ଆଜି ଗୀତ ବାଜୁଥିଲା। ଯାଇ ଦେଖିଲା ବେଳକୁ ସେପଟେ ଭାଇମାନେ ସବୁ ଏକ୍ସରସାଇଜ୍ କରୁଥିଲେ। ତାପରେ ମୁଁ ଆସିଗଲି ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ କଲି। ତାପରେ ପୁଣି ଘରକୁ ଆସି ଗାଧେଇ ପାଧେଇ ରେଡ଼ି ହେଇଗଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କଲି। ଆଜି କେମିତି ମୋ ଠାକୁର ଘର ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଠାକୁର ପୂଜା ସାରିଲି। ଠାକୁର ପୂଜା ସାରିକି ଆସି ଦେଖେ ତ ନାନୀ ସିମେଇ ଉପମା ବନେଇଥିଲା। ଉପମା ଖାଇସାରି ଚାଲିଲି ରୋଷେଇ କରିବା ପାଇଁ। ବାଇଗଣକୁ ଧୋଇ ଗୋଲ ଗୋଲ କରି କାଟି ଟିକେ ଭଜା କରିଦେଲି। ଆମ ଝିଅକୁ ବାଇଗଣ ଭଜା ଭଲ ଲାଗେ, ସେଥିପାଇଁ। ବାଇଗଣକୁ ଗୋଲ ଗୋଲ କରି ଭାଜି ସାରିବା ପରେ ଭାବିଲି ଆଉ କ'ଣ କରିବି। ଦେଖିଲା ବେଳକୁ ନାନୀ ଆଜି ମରାଠୀ ଷ୍ଟାଇଲରେ ଆଖା ମସୁର ବନେଇ ଦେଇଥିଲା। ଆଉ ତାପରେ ଡାଲି ଟିକେ ଛୁଙ୍କି ଦେଲି। ଡାଲି ବି ସିଝେଇକି ରଖ ଭାତ ବସେଇ ଆସିଲି ରେଷ୍ଟ ନେବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।